Hi guys, good morning all of you. ଶୁଭ ସକାଳ, ଜୟ ଜଗନ୍ନାଥ। ମୁଁ କିଏ ଜାଣିପାରିଲେ? ରାଜୁ ବାବୁ କହୁଥିଲି। ମୋର ଏ ବ୍ଲଗ୍କୁ ଆପଣମାନଙ୍କୁ welcome. ତ ଆଜି ମୁଁ ଆପଣଙ୍କୁ ବତାଇବାକୁ ଯାଉଛି, ବର୍ତ୍ତମାନ ତ ୱିଣ୍ଟର ସିଜନ୍ ଚାଲିଛି, ତ ଆମେ କିଭଳି ଆମ ଦେହକୁ ଫିଟନେସ୍ ରଖିପାରିବା। ଆଜିକାଲି ତ ବହୁତ ଲୋକମାନେ ଦେଖୁଛନ୍ତି ମୋଟା ହେଇଯାଉଛନ୍ତି। ମୋଟା ଆଜ୍ଞା, ମୋଟା ହେବାଟା ବହୁତ ସହଜ। ଆମେ କଦଳୀ, ମଟନ୍, ଚିକେନ୍ ଖାଇକି ମୋଟା ହେଇପାରିବା, କିନ୍ତୁ ପତଳା ହେବାଟା ଭାରି କଷ୍ଟ। ତେଣୁ ଆମକୁ ସୁସ୍ଥ ସବଳ ରହିବାକୁ ହେଲେ ଆମକୁ ତିନିଟା ଜିନିଷ ଉପରେ ଫୋକସ୍ କରିବାକୁ ପଡ଼ିବ। ଫାଷ୍ଟ ଆପଣଙ୍କର ଡାଏଟ୍, ମାନେ ଖାଦ୍ୟ। ଆପଣ ସକାଳୁ ରାତି ଯାଏ କ'ଣ ଖାଇବେ, କେଉଁ ଟାଇମ୍ରେ ଖାଇବେ। ସେକେଣ୍ଡ, ଆପଣ ଷ୍ଟ୍ରେସ୍ ନେବେନି କେତେବେଳେ, ମାନେ କିଛି କଥାକୁ ଭାବନାରେ ରହିଯିବେନି ଯେ ମୁଁ ଏଇଟା କରିପାରିବି, ମୋର ହେଉନି। କାହିଁକି ସେ ଜିନିଷ ଷ୍ଟ୍ରେସ୍ ନେଲେ ମାନେ ଆପଣ ଅଟୋମେଟିକ୍ ୱିକ୍ ହେଇଯିବେ। ଆଉ ଦେନ୍ ଥାର୍ଡ଼, ଲାଇଫଷ୍ଟାଇଲ୍। ଆପଣ ଆପଣଙ୍କ ଲାଇଫଷ୍ଟାଇଲ୍କୁ କେମିତି ଗଢ଼ିବେ। ତ ମୁଁ ମୋ ଲାଇଫଷ୍ଟାଇଲ୍ ବାବଦରେ କହୁଛି। ଯଦି ଆପଣମାନଙ୍କୁ ଭଲ ଲାଗିବ, ତ ଆପଣ ବି ଆପଣଙ୍କ ଲାଇଫଷ୍ଟାଇଲ୍ ଚେଞ୍ଜ କରିପାରିବେ। ମୁଁ କହୁନି ଯେ ମୋ ହିସାବରେ କରନ୍ତୁ। ଆଣ୍ଡ ମୁଁ ତ ଏବେ ଡ୍ୟୁଟିରେ ଅଛି। ମୁଁ କିନ୍ତୁ ରାତି 5ଟାରୁ ଉଠି ସାରିଲିଣି। ଆଉ 5ଟାରୁ ଉଠିକି ଜଷ୍ଟ ମୁଁ ଫ୍ରେଶ୍ ହେଇକି ଗାଧେଇଲି, ଦେନ୍ ତାପରେ ରନିଂ ଗଲି। ଏଇ ଆମର ସାମ୍ନାରେ, ଅଫିସ୍ ସାମ୍ନାରେ ରନ୍ ମାନେ ସ୍ପେସ୍ ଅଛି ରନିଂ କରିବାକୁ, ରନିଂ କଲି। ତ ବର୍ତ୍ତମାନ ପୁରା ଫ୍ରେଶ୍, ଦେଖନ୍ତୁ, ଜାଣିପାରୁଥିବେ ଲୁକ୍ରୁ। ତ ମୁଁ ଆପଣ ସବୁଦିନ କୁହେ, ଆପଣ ଏନର୍ଜି ଡ୍ରିଙ୍କ ଗୋଟେ ପିଇବେ ବୋଲି। ମାନେ ଆମର ବଡ଼ିରେ ଟୋଟାଲ୍ ଫ୍ୟାଟ୍ ମାରିବାକୁ ହେଲେ ଆମକୁ ବଡି ଡିଟକ୍ସ ଡ୍ରିଙ୍କ ପିଇବାକୁ ପଡ଼ିବ ସକାଳେ, ସନ୍ଧ୍ୟାବେଳେ। ତ ଦେଖନ୍ତୁ, ମୁଁ ଆପଣ ତ ଭିଡ଼ିଓ କରିପାରିଲିନି, ମୁଁ ନିଜେ ତିଆରି କରିସାରିଲା ପରେ ଭିଡ଼ିଓ କରୁଛି। ଦେଖନ୍ତୁ ଏଇଠି, ଇଏ ମୁଁ ଆପଣଙ୍କୁ ପୁରା ଦେଖିବାକୁ ଚେଷ୍ଟା। ଦେଖନ୍ତୁ, ଏଇଟା ମୋର ହେଲା ବଡି ଡିଟକ୍ସ ଡ୍ରିଙ୍କ ବା ଏନର୍ଜି ଡ୍ରିଙ୍କ। ମାନେ ଫ୍ୟାଟ୍ ଆପଣଙ୍କ ବଡ଼ିରେ ଯେତେ ସବୁ ଫ୍ୟାଟ୍ସ ଅଛି, ଏ କମିବାରେ ବହୁତ ଇଫେକ୍ଟିଭ୍ ଡ୍ରିଙ୍କ। ଆଚ୍ଛା ସାଙ୍ଗମାନେ, କୁହନ୍ତୁ ଏଥିରେ କ'ଣ କ'ଣ ସବୁ ମିକ୍ସ ହେଇଛି? ଗୋଟେ ଗ୍ଲାସ୍ ପୁରା ଆକ୍ୱାଗାର୍ଡ଼ ୱାଟର୍। ଆକ୍ୱାଗାର୍ଡ଼ ୱାଟର୍ରେ ଆମର ମିଶିଛି କ'ଣ ନା ଅଦା ଗୋଟେ ଖଣ୍ଡ ପୁରା ଛେଚା ହେଇକି ଅଦା ରସ ପକା ହେଇଛି, ହଳଦୀ ଗୋଟେ ଚାମଚ ପକା ହେଇଛି, ଦେନ୍ ଗୋଲମରିଚ ଗୁଣ୍ଡ ଗୋଟେ ଚାମଚ ପକା ହେଇଛି। ତ ଏଇ ଡ୍ରିଙ୍କଟା ତ ନର୍ମାଲ ନଖ ଉଷୁମ ପାଣି ହେଇଛି। ତ ବର୍ତ୍ତମାନ ମୁଁ ଆକୁ ମିକ୍ସ କରିଦେବି। ଦେଖନ୍ତୁ, ମିକ୍ସ କଲା ପରେ ଡ୍ରିଙ୍କ ଏ ଟୋଟାଲ୍ ଆପଣଙ୍କର ବଡ଼ିର ଫ୍ୟାଟ୍ସ। ଆପଣ ସକାଳୁ ଆକୁ ପିଇକି ରନିଂ ଯାଇପାରିବେ କିମ୍ବା ରନିଂରୁ ଆସିଲେ ମଧ୍ୟ ଆକୁ ପିଇବେ। ପିଇକି 15ରୁ 20 ମିନିଟ୍ ଚାଲିବେ। ଚାଲିଲା ପରେ ଦେଖିବେ ଆପଣଙ୍କ ଦେହରୁ ଝାଳ କେଉଁ ରେଟ୍ରେ ବାହାରିବ। ଆଣ୍ଡ ଫ୍ୟାଟି ଲିଭର, ମେଦବହୁଳତା, ଏସବୁ ରୋଗରୁ ଆପଣ ମୁକ୍ତି ପାଇବେ କେବଳ ଏଇ ଏନର୍ଜି ଡ୍ରିଙ୍କସ୍ ସକାଶେ। ଯଦି ଆପଣଙ୍କୁ ୱିକନେସ୍ ଲାଗୁଛି, ତ ଆପଣ ଡାଳିମ୍ବ, ବିଟ୍, ଗାଜରର ଜୁସ୍ ସକାଳେ କରିକି ପିଅନ୍ତୁ ଗୋଟେ ଗ୍ଲାସ୍। ତ ସେଇଟା ଆପଣଙ୍କର ବ୍ଲଡ଼ ପ୍ରେସର, ୱିକନେସ୍ ସବୁ ଦୂର କରିବ। ଆଉ କାକୁଡ଼ି ଗୋଟେ ଖାଇପାରିବେ, ସେଇଟା ଆପଣଙ୍କ ଦେହର ଜଳୀୟ ଅଂଶ ମାନେ ଭରପୁର ରଖିବ ଆପଣଙ୍କ ଦେହରେ। ଆଉ ବେସିକାଲି ଦିନକୁ 3 ଲିଟର ପାଣି ପିଇବାକୁ ଚେଷ୍ଟା କରନ୍ତୁ। ଦେଖନ୍ତୁ, ମୁଁ ବି ପିଉଛି। ମୁଁ ଅଲରେଡ଼ି ହାଫ୍ ଲିଟର ପାଣି ପିଇଥିଲି। ଏବେ ନଖ ଉଷୁମ ପାଣି ଗୋଟେ ହାଫ୍ ଲିଟର ପିଇବି, ଦେନ୍ ଗୋଟେ ଲିଟର ଏଇ ବୋତଲରେ ମୁଁ, ଗୋଟେ ଲିଟରିକିଆ ବୋତଲରେ ମୁଁ ଦିନକୁ 3 ଲିଟର ପାଣି ପିଉଛି। ତ ପାଣି ପିଇଲେ କ'ଣ ହେବ ନା ଆପଣଙ୍କର ସ୍କିନ୍ ଡିଜିଜ୍ କିଛି ରହିବନି, ତ ପୁରା ଫ୍ରେଶ୍ ଆଣ୍ଡ ଫାଇନ୍ ରହିବେ। ଦେଖନ୍ତୁ, ମୁଁ ବି ଅଲୱେଜ୍ ଫ୍ରେଶ୍ ଆଣ୍ଡ ଫାଇନ୍। ତ ଚାଲନ୍ତୁ, ଏବେ ଡ୍ରିଙ୍କ ପିଇବା ଆଉ ମଜା ନେବା। ମୋ ଦେହ ତ ଇଫେକ୍ଟ ପଡ଼ୁଛି, ଆପଣମାନେ ବି କରିକି ପିଅନ୍ତୁ, ଇଫେକ୍ଟ ନିଶ୍ଚିନ୍ତ ପଡ଼ିବ। ତ ଏବେ ଡ୍ରିଙ୍କ ପିଇବା। ଦେଖନ୍ତୁ, ପୁରା କଡ଼ା, ଆଖିରୁ ପାଣି ବାହାରି ପଡ଼ୁଛି। ଦେଖନ୍ତୁ, ଅଦା, ଏଇଟା ଅଦା ପକା ହେଇଥିଲା, ତାକୁ ଚୋବେଇ ଖାଇବାର ଅଛି। ଓ, ପୁରା ଜବରଦସ୍ତ ଡ୍ରିଙ୍କ। ଆଖିରୁ ପାଣି ବାହାରି ପଡ଼ୁଛି, କାନରୁ ଧୂଆଁ ବାହାରି ପଡ଼ୁଛି। ଆଉ ବଡ଼ିରେ ମଧ୍ୟ ଜବରଦସ୍ତ ଇଫେକ୍ଟ ପଡ଼ିବ। ଆକୁ ପିଇକି ଖାଲି 10 ମିନିଟ୍ ଚାଲିବେ, ଝାଳ ଯେଉଁ ରେଟ୍ରେ ବାହାରିବ, ଆପଣ ମାସେ ଯଦି ଆକୁ ପିଇବେ କଣ୍ଟିନ୍ୟୁଅସ୍, ନିହାତି 5 କିଲୋ କମିଯିବେ। ତ ସଦାବେଳେ ଫିଟନେସ୍ ରୁହନ୍ତୁ, ଫ୍ରେଶ୍ ଆଣ୍ଡ ଫାଇନ୍ ରୁହନ୍ତୁ। କାରଣ ଆମକୁ କୁହାଯାଇଛି, ସ୍ୱାସ୍ଥ୍ୟ ହିଁ ସମ୍ପଦ। ଆପଣଙ୍କ ଦେହ ଭଲ ଥିଲେ ଆପଣ ଯେକୌଣସି ଜାଗାକୁ ଯାଇପାରିବେ, ସବୁ କାମ କରିପାରିବେ। ଆଉ ଦେହ ଯଦି ଖରାପ ଥିବ, ଆପଣଙ୍କ ପାଖରେ ଯେତେ ପଇସା ଥିଲେ ବି କିଛି କେଉଁ କାମରେ ଲାଗିବନି। ତ ମନି ତ ଦରକାର ନିହାତି। ଆମ ବର୍ତ୍ତମାନ ସମାଜରେ ମନି ଫାଷ୍ଟ ପ୍ରାୟୋରିଟି ଦେଉଛନ୍ତି ସମସ୍ତେ। କିନ୍ତୁ ମନି ସହିତ ଆପଣଙ୍କ ହେଲ୍ଥକୁ ବି ଠିକ୍ କରିବା ଆପଣଙ୍କ କାମ। ତ ସମସ୍ତଙ୍କୁ ଅନୁରୋଧ ରହିଲା, ଯିଏ ଯେତେ ପଇସା ଇନକମ୍ କରୁଛନ୍ତି କରନ୍ତୁ, କିନ୍ତୁ ନିଜ ଦେହକୁ ଆଗ ଯତ୍ନ ନିଅନ୍ତୁ। କାରଣ ଦେହ ଠିକ୍ ଥିଲେ ଆପଣଙ୍କ ସବୁ ଠିକ୍। ହାଇ ଗାଇସ୍, ଯଦି ମୋ ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥିବ ଏବଂ ଆପଣମାନେ କି କିଏ ମୋ ଭଳି ସେ ବଡି ଡିଟକ୍ସ ଡ୍ରିଙ୍କ ପିଉଛନ୍ତି ବା ଏନର୍ଜି ଡ୍ରିଙ୍କ ପିଉଛନ୍ତି, କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। ଏବଂ ମୁଁ କହୁନି ଯେ ମୋ କଥା ମାନିକି ପିଅନ୍ତୁ। ଆପଣ ଗୋଟେ ଥର, ୱାନ୍ସ ଟାଇମ୍ ଏ ଡ୍ରିଙ୍କକୁ ଆପଣ ୟୁଜ୍ କରନ୍ତୁ, ଆପଣ ଜାଣିପାରିବେ ଆପଣଙ୍କ ବଡ଼ିରେ କ'ଣ ଇଫେକ୍ଟ ହେଉଛି। ରହୁଛି, ନମସ୍କାର। କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। ରହୁଛି, ନମସ୍କାର।